ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ଜଣାଶୁଣା ମଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ସାଙ୍ଗମାନେ, ଚାଲନ୍ତୁ, ଆଜି ଆପଣମାନଙ୍କୁ ସମୁଦ୍ର ଭିତରକୁ ନେଇଯିବି। ନା ନା, ସମୁଦ୍ର ଭିତରେ ହେଇଥିବା ଭିଡ଼ିଓ ପାଖକୁ ନେଇଯିବି। ଏଇ କିଛି ଦିନ ତଳେ ମୋ ସାଙ୍ଗ କାର୍ତ୍ତିକ ଆଉ ମୁଁ ଯାଇଥିଲୁ ଚାନ୍ଦିପୁର ସି ବିଚ୍ ବୁଲିବା ପାଇଁ। ସେଠାରେ ଯାଇ ପହଞ୍ଚି ଦେଖିଲୁ ତ ପାଣି କୂଳ ପାଖରେ ନଥାଏ, ପାଖାପାଖି 1.5ରୁ 2 କିଲୋମିଟର ଦୂରରେ ଥାଏ। ତ ଆମେ ପ୍ରଥମେ ଭାବିଲୁ କି ସେଠାକୁ ଯିବୁ କି ନାହିଁ, ଯାଇକି ପହଞ୍ଚି ପୁଣି ଫେରି ହେବ କି ନାହିଁ, କାହିଁକି ନା ଆମେ ଯାଇ ପହଞ୍ଚିଲା ବେଳକୁ ପାଖାପାଖି 1:30, 2ଟା ହେଇଯାଇଥାଏ। ତ ସେଠାରୁ ପୁଣି ଏମିତି ଭାବିଲା ପରେ ଦୁଇ ଜଣ ପୁଣି ନିଷ୍ପତ୍ତି ନେଲୁ କି ହଁ, ଯିବା, କାହିଁକି ନା ଦୂର ଦୂର ଯାଏ କେହି ଦେଖାଯାଉନଥିଲେ, କାରଣ କେହି ବି ଯାଉନଥିଲେ, କାହିଁକିନା ବହୁତ ଦୂର ହୋଇଯିବ। 1.5 କିଲୋମିଟର କି 2 କିଲୋମିଟର ହେଲା ବେଳକୁ ତ ବହୁତ ଦୂର ହେଇଯାଉଛି। ତ ପାଣି ବି ପାଖରେ ଏମିତି ନଥାଏ, ଜଷ୍ଟ ଯେମିତି ପାଦ ଉଦା ହେଲା ଭଳି ପାଣି ଥାଏ। ତ ଆମେ ଚାଲି ଚାଲି ଗଲୁ, ଇଏ ମୋ ସାଙ୍ଗ। ତ ଆମେ ବହୁତ ବାଟ ଆସି ସାରିଥାଉ, ତାପରେ ବି ସଞ୍ଜ ହୋଇ ଆସୁଥାଏ। ପାଖାପାଖି ଟାଇମ୍ 4ଟା ପାଖାପାଖି, ବେଳଓଳି 4ଟା ବାଜି ଯାଇଥାଏ। ତ ଆମେ ସେଇଠୁ ଆଉ ଟିକେ ଆଗକୁ ଯାଇ ଫେରିବା ପାଇଁ ଚାହିଁଲୁ, କାରଣ ଆଗରେ ସେଠି ମାଛ ଧରାଳି ମାନେ ମାଛ ଧରୁଥିଲେ ଆଉ ସେମାନଙ୍କ ଜାଲ ପୋତିଥିଲେ। ଦେଖନ୍ତୁ, ଦୂରରେ ଦେଖାଯାଉଛି ଯେଉଁ ଗ୍ରୀନ୍ ଗ୍ରୀନ୍, ତ ସେଇଠି ହେଉଛି ମାଛ ଧରାଳି ମାନେ ଜାଲ ବାନ୍ଧି ମାଛ ଧରୁଥିଲେ। ତ ତାର କିଛି ଆଗକୁ ଯେମିତିକି ବୋଟ୍ ବି ଚାଲୁଥାଏ, ମାଛ ଧରାଳି ମାନେ ମାଛ ଧରୁଥାନ୍ତି, କିନ୍ତୁ ବୋଟ୍ ଦିଶୁନଥାଏ, କାରଣ କୁହୁଡ଼ା ବି ଟିକେ ଟିକେ ହେଇଥାଏ। ତ ଆମେ ଏମିତି ଚାଲି ଚାଲି ଗଲୁ। ସେଠି ବହୁତ ବି ପାଣିରେ ବହୁତ ଜଳଜୀବ ମାନେ ଦେଖାହେଲେ, ଏମିତି କଙ୍କଡ଼ା। ଆଉ ତ ଭିତରକୁ ଆମେ ଯାଇନୁ, ଯାହାଫଳରେ କି ବଡ଼ ବଡ଼ ମାଛ ଦେଖାହେବେ। ତ କଙ୍କଡ଼ା, ଅଲଗା ସବୁ କୀଟ ଏମିତି ସବୁ ଦେଖାଗଲେ। ଆମେ ଫେରିଲା ବାଟରେ ଜଣେ ଦମ୍ପତି ମଧ୍ୟ ଦେଖାହେଲେ ଓ ତାଙ୍କ ଭିତରୁ ତାଙ୍କ ୱାଇଫ୍ ପଚାରିଲେ କି ଭାଇନା, ଏଇଠୁ ସମୁଦ୍ର ପାଣିଟା ଆହୁରି କେତେ ଦୂର, ଭଲସେ ଯେଉଁଠି ପାଣି ଅଛି? ତ ଆମେ ତାଙ୍କୁ କହିଲୁ କି ଏଇଠୁ ନିହାତି ଆପଣଙ୍କୁ 1 କିଲୋମିଟର କି 1.5 କିଲୋମିଟର ଭିତରକୁ ଚାଲିତେ ହେବ। ତ ସେମାନେ ବି ସେଇ ଠିକ୍ ପାଣି ଦେଖିବା ପାଇଁ କି ବେଶିକା ପାଣି ଟିକେ ଥିବ, ଟିକେ ଦେଖିବା ପାଇଁ ସେମାନେ ବି ଗଲେ। ତ ଆମେ ଫେରି ପଳେଇ ଆସିଲୁ। ଆମେ କୂଳରେ ଆସି ପହଞ୍ଚି ଦେଖିଲୁ କି ସେଠାରେ ଗୋଲ୍ଡେନ୍ ସି ବିଚ୍ ମେଳା ପଡ଼ିଥିଲା। ତ ସାଙ୍ଗର, ମୋ ସାଙ୍ଗର ଆଉ ମୋର ଆମେ ସେଠି ବୁଲିଲୁ ଆଉ ଖାଇବା ପିଇବା ବି କଲୁ। ଯେମିତିକି ଖାଇବା ପିଇବା କଲୁ ଆଉ ସେଠାରେ ବୁଲାବୁଲି କରି 5ଟା, 5:30 ବେଳେ ଆମେ ଫେରି ଆସିଲୁ। ଧନ୍ୟବାଦ।